ତେବେ ଚର୍ଚ୍ଚାରେ ଅଲିଉଡ଼ ଲୋକପ୍ରିୟ ଅଭିନେତା ତଥା ସମସ୍ତଙ୍କ ଫେଭରାଇଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର, ଜଣେ ଆହତଙ୍କୁ ସହଯୋଗର ହାତ ବଢ଼ାଇ ସାରିଛନ୍ତି, ସମସ୍ତଙ୍କ ପ୍ରେରଣା ହୋଇସାରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସଫଳତା ସହ ମଣିଷର ସବୁକିଛି ଭୁଲି ଯାଇଥାଏ। ତେବେ ସିଦ୍ଧାନ୍ତ ମହାପାତ୍ର ଅନ୍ୟ ପ୍ରେରଣା ସାରିଛନ୍ତି ଅନେକ ଲୋକଙ୍କୁ। ତେବେ ଓଡ଼ିଆ ସିନେମା ଜଗତର ଜଣେ ସଫଳତା ଆକ୍ଟର ଭାବେ ଅଭିନେତା ଭାବେ ସିଦ୍ଧାନ୍ତ ମହାପାତ୍ର ବେଶ୍ ଜଣାଶୁଣା। ତେବେ କଥାଟି ହେଉଛି, ଦୁର୍ଘଟଣାର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ଏବଂ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ବେଶ୍ ସୋସିଆଲ ମିଡ଼ିଆରେ ପ୍ରଶଂସା କରୁଛନ୍ତି, ମେଡ଼ିକାଲକୁ ପଠାଇ ଆହତଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଅଲିଉଡ଼ର ମୁନା ଭାଇବା ସିଦ୍ଧାନ୍ତ ମହାପାତ୍ର। ଏହାପରେ ମେଡ଼ିକାଲକୁ ନିଜେ ଯାଇ ଆହତଙ୍କ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଛନ୍ତି। ବାଟରେ ଯାଉଥିବା ବେଳେ ବାଇକ୍ ଆରୋହୀ ମଦନ ସ୍ୱାଇଙ୍କ ଧକ୍କା ହୋଇଥିଲା ଏବଂ ଏକ ଭ୍ୟାନ୍ ସହିତ, ଫଳରେ ସେ ଗାଡ଼ିରୁ ଛଟିକି ପଡ଼ି ଆହତ ହୋଇଥିଲେ। ତାଙ୍କୁ ଦେଖି ଓଡ଼ିଆ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର ମେଡ଼ିକାଲକୁ ପଠାଇବା ସହ ଚିକିତ୍ସାର ବ୍ୟବସ୍ଥା କରାଇ ବର୍ତ୍ତମାନ ସାରା ଭାରତରେ ଲୋକପ୍ରିୟ ହୋଇପାରିଛନ୍ତି। କଥାଟି ହେଲା, ପାହାଡ଼ ଥାନା ଅନ୍ତର୍ଗତ ନରଣପୁର ଯୁକ୍ତ 2 ବିଜ୍ଞାନ କଲେଜର ଏକ କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ ଯୋଗଦେଇ ଭୁବନେଶ୍ୱର ଫେରୁଥିବା ବେଳେ ଏହି ଦୁର୍ଘଟଣା ଗୁରୁତର ଭାବରେ ଆହତ ହୋଇଥିଲେ ଏହି ଜଣେ ବ୍ୟକ୍ତି ଜଣକ, ଯାହାକି ପାଖାପାଖି ଫ୍ଲାଇ ଗଡ଼ାଣୀ ପାଖାପାଖି 2 ସମୟରେ ତାଙ୍କର ଏହି ଘଟଣାରେ ଘଟିଥିଲା। ତେବେ 20 ଦୂରରେ ଏକ ଭ୍ୟାନ୍ ଜଣେ ବାଇକ୍ ଆରୋହୀକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣା ଘଟିଥିଲା। ଯାହାଫଳରେ ବର୍ତ୍ତମାନ ସେଠାରେ ସିଦ୍ଧାନ୍ତ ମହାପାତ୍ର ଉପସ୍ଥିତ ଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ପହଞ୍ଚିବା ସହିତ ତାଙ୍କର ଚିକିତ୍ସା କେମିତି ହେବ ନବ ସବୁ ବୁଝିଛନ୍ତି, ଯାହା ଗୋଟିଏ ବଡ଼ ଖବର ବର୍ତ୍ତମାନ। ତେବେ ଦର୍ଶନ୍ତୁ, ଏମିତି ଅଲିଉଡ଼ର ଟିକିନିକ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ।